ପାଞ୍ଚଶହ ବର୍ଷର ପ୍ରସିଦ୍ଧ ଦନ୍ତର ଉଡ଼ାଯାତ୍ରା। ସେବକମାନେ ଚାଲିଲେ ନିଆରେ, ଯାତ୍ରା ଦେଖିବା ପାଇଁ ଲାଗିଲା ହଜାର ହଜାର ଭକ୍ତଙ୍କ ଗହଳି। କିମ୍ବଦନ୍ତୀ କହେ, ଜଙ୍ଗଲରେ ପୂଜା ପାଉଥିବା ମା ଘଟବାସୁଳୀ ବରବାସୁଳୀ ମଣ୍ଡଳ ଶ୍ରୀ ଠାକୁରାଣୀଙ୍କ ନିର୍ଦ୍ଦେଶ କ୍ରମେ ଚଉଦଶହ ଶତାବ୍ଦୀର ଭୋୟା ସମ୍ପ୍ରଦାୟର ରାଜାଙ୍କ ଶାସନ କାଳରୁ ଏହି ଉଡ଼ାଯାତ୍ରା ପରମ୍ପରା ଚାଲିଆସୁଥିଲା। ପରବର୍ତ୍ତୀ ଅବସ୍ଥାରେ ଜମିଦାରମାନଙ୍କ ଦ୍ୱାରା ଏହି ପର୍ବ ପାଳନ ହେଉଥିଲା, କିନ୍ତୁ ପରେ ପରେ ଜମିଦାର ପ୍ରଥା ଉଚ୍ଛେଦ ହେବା ପରେ ଗ୍ରାମବାସୀଙ୍କ ଦ୍ୱାରା ଏହି ଉଡ଼ା ପର୍ବ ପାଳିତ ହେଉଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମରେ ପାଳିତ ହୋଇଛି ଏହି ପାଞ୍ଚଶହ ବର୍ଷର ଉଡ଼ା ପର୍ବ। ଚୈତ୍ର ମାସ ପନ୍ଦର ଦିନ ଠାରୁ ଘଟ ବାହାରି ଗ୍ରାମ ଭ୍ରମଣ କରିସାରିବା ପରେ ମହାବିଷୁବ ସଂକ୍ରାନ୍ତି ଦିନ ଘଟପୂଜା ସହିତ ବ୍ରତ ରଖିଥିବା ପାଟୁଆଙ୍କ ସହ ମାଆଙ୍କ ସେବକମାନେ ନିଆଁରେ ଚାଲିଥାନ୍ତି। ନଅ ଦିନ ଧରି ବ୍ରତଧାରୀ ଏବଂ ସେବକମାନେ ବ୍ରତ ରଖିବା ପରେ ବୈଶାଖ ମାସ ନଅ ଦିନରେ ଉଡ଼ା ପର୍ବ ପାଳିତ ହୋଇଥାଏ। ଏ ବର୍ଷ ସମ୍ଭବତଃ ଚଉଦଶହ ଶତାବ୍ଦୀ କି ତ୍ରୟୋଦଶ ଶତାବ୍ଦୀ ତେରଶହ ଶତାବ୍ଦୀରେ ଭୂୟା ସମ୍ପ୍ରଦାୟର ରଜାମାନଙ୍କ ଦ୍ୱାରା ଏ ପର୍ବ ପାଳନ କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରଜା ଜମିଦାର ଏମାନେ ମଧ୍ୟ ପାଳନ କରୁଛନ୍ତି, ବର୍ତ୍ତମାନ ଗ୍ରାମବାସୀମାନେ ପାଳନ କରୁଛନ୍ତି। ବହୁ ଭକ୍ତମାନେ ଏଠିକି ଆସନ୍ତି, ବହୁ ମାନସିକ ପୂରଣ ହୁଏ, ଯେଉଁଟାକି ବହୁ ଦୂରଦୂରାନ୍ତରୁ ସେମାନେ ଦୌଡ଼ି ଆସନ୍ତି ଯେ ମାଆଙ୍କର ଆଶିଷ ଆଶୀର୍ବାଦ ମାନେ ଭିକ୍ଷା ମାନେ କରନ୍ତି ଏବଂ ତାଙ୍କର କାର୍ଯ୍ୟସିଦ୍ଧି ହୁଏ। ବୈଶାଖ ମାସ ନଅ ଦିନରେ ମା ଘଟ ବାସୁଳୀଙ୍କ ବଡ଼ ପର୍ବ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାନସିକ ପୂର୍ଣ୍ଣ ହୋଇଥିବା ବ୍ୟକ୍ତିମାନେ ମାଆଙ୍କ ଉଡ଼ା ପର୍ବରେ ପାଟୁଆ ପ୍ରଦାନ କରିଥାନ୍ତି। ବିଧି ଅନୁସାରେ ନଅ ଦିନ ଧରି ବ୍ରତ ରଖି ପାଟୁଆ ଏବଂ ସେବକମାନେ ଏହି ଉଡ଼ା ପର୍ବରେ ସାମିଲ ହୋଇଥାନ୍ତି। ମାଆଙ୍କ ଏହି ପର୍ବକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତମାନେ ଆସିଥାନ୍ତି। 600 ବର୍ଷ ପୂର୍ବରୁ ଏ ଉଡ଼ା ପର୍ବ ପାଳନ କରାହେଉଛି। ଆମେ ଯାହା ଶୁଣିଛୁ, ଆମର ନୀଳଗିରି ରାଜା ମହାରାଜ ସମୟରୁ ଏ ମଧ୍ୟ ପାଳୁଛୁ। ଭୟା ରାଜା ମଧ୍ୟ ଏଠି ପାଳନ କରୁଥିଲେ। ଏଇଟା ରାଜାଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଉଥିଲା, କାଳକ୍ରମେ ତାକୁ ଜମିଦାରମାନେ ପାଳନ କଲେ, ତାପରେ ଏ ଅଞ୍ଚଳର ମଧ୍ୟ ଲୋକମାନେ ପାଳନ କରୁଛନ୍ତି। ବର୍ଷ ବର୍ଷର ଏହି ପରମ୍ପରା ଲୋକଙ୍କ ଧାର୍ମିକ ଭାବନା ସହିତ ଜଡ଼ିତ ରହିଥିବା ବେଳେ ମାଆଙ୍କ ନିକଟରେ ଯେଉଁମାନେ ଯାହା ମାନସିକ ରଖିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।